ଧନ କଣ କରୁଛ? ଆଉ ତମ ବିନା ତ କିଛି ରହିହଉନି ଆଉ। ନା ରହି ହଉଛି ନା ସହି ହଉଛି। ନିଦ ନାହିଁ ଭୋକ ନାହିଁ କିଛି ନାହିଁ। ଶୁଣ ମୁଁ ଗୋଟେ ପ୍ରୋବ୍ଲେମ ହେଇଯାଇଛି। ଆରେ ଆଜି ମୋର ସରିବ ବାଲାନ୍ସ ଟା। ଆଉ ସୁଭଦ୍ରା ପଇସା ତ ଆସିଥିବ ତମର। ରିଚାର୍ଜ ଗୋଟେ କରିଦଉନ। କେତେ କଣ 5,000 ତ ଆସିଛି। ଗୋଟେ ତମେ 300 ଅନେଶତ କର। 5G ବାଲା ଗୋଟେ କରିଦିଅ। କଣ 300 ଅନେଶତ କରିପାରିବନି? କେତେ କଣ କରିବ? ଗୋଟେ କମେଇନା ଗୋଟେ କର। ଆରେ 200, ହଁ 249 ଟଙ୍କା ଗୋଟେ ନହେଲେ କରିଦିଅ। ଏତିକି ବି ହବନି? ଗୋଟେ ଛୋଟ ଫୋଟ ନହେଲେ କରିଦେଇଥିବ, ଗୋଟେ ମିସ୍ କଲ୍ ମାରିବା ପାଇଁ। କେତେ କଣ ଛୋଟ ତ ସମସ୍ତେ ଗୋଟେ ଛୋଟ 10 ଟଙ୍କିଆ ଆଉ। ହଁ 10 ଟଙ୍କା ଟେ କରିଦିଅ। ନହେଲେ ରାତି 12ଟା ପରେ ସବୁ ବନ୍ଦ ହେଇଯିବ ଆମର। ନା କଥା ହେଇପାରିବା ନା ଆଉ କଣ ହେଇପାରିବା, ସବୁ ବନ୍ଦ ହେଇଯିବ। କରିଦିଅ ତମେ ରଖିଲ ଟିକେ। ଆଉ ଭାଇ ତମ ଲଭ ଷ୍ଟୋରି ନା ରିଚାର୍ଜ ଷ୍ଟୋରି? ପୁରା ଗାର୍ଲଫ୍ରେଣ୍ଡ କୁ ବି କହିଛ ରିଚାର୍ଜ କରିବା ପାଇଁ। ଆରେ ସାଙ୍ଗ ତୁ ବୁଝୁନୁ, ଲଭ୍ ମାନେ ହଉଛି ସାକ୍ରିଫାଇସ୍। ରିଚାର୍ଜରୁ ତ ଷ୍ଟାର୍ଟ ହବ ନା, ନହେଲେ କେମିତି ହବ? ରିଚାର୍ଜ କଲେ କଣ ହେଇଗଲା? କାଲି ମୁଁ କରୁଥିଲି, ଆଜି ସିଏ କରିବ। ପଇସା 5,000 ପାଇଛି ନା, ଅସୁବିଧା କଣ ହେଇଯାଉଛି? କରୁ। ହ୍ୟାଲୋ, କଣ କହୁଛ? ରିଚାର୍ଜ କରିପାରିବନି? କଣ ବାବା ରିଚାର୍ଜ କରିପାରିବନି? 500 ଟଙ୍କା ତମ ସୁଭଦ୍ରା ପଇସା ରିଚାର୍ଜ କରିପାରିବନି? ବାବା ଘରୁ ଚାଉଳ ନେଇକିନା ମୁଁ ତମେ ରିଚାର୍ଜ କରିଦେଇଛି। ତମେ ଗୋଟେ 500 ଟଙ୍କା 300 ଟଙ୍କା ରିଚାର୍ଜ କରିପାରିବନି? ଲାଷ୍ଟ କଲ୍ 10 ଟଙ୍କା ରିଚାର୍ଜ କର। ଆଉ କେତେ କଣ କହିବି? କଣ ଟଙ୍କା ରିଚାର୍ଜ କରିବ ନା କଣ? ଫୋନ୍ ରଖ। ଶୁଣା ତୁ ଲଭ ଷ୍ଟୋରି ଜିଓ ନେଟରେ ପଳେଇଆ ସଠିକ ସମୟରେ ଧୋକା ଦେଇଦବ। ଆରେ ମୋ ଲଭ୍ ଟା ବାଲାନ୍ସ ରିଚାର୍ଜରେ ହିଁ ରହିଗଲା। କଣ କରିବି? ଦିନ ଥିଲା ମୁଁ ଚାଉଳ ପକେଇନା ରିଚାର୍ଜ କରୁଥିଲି, ଆଜି ସୁଭଦ୍ରା ପାଇଲା, ଜିଡି ମାଦେନା ପଳେଇଲା।